ଲାଗି ଯୁବକ ମୃତ୍ୟୁ, କ୍ଷତିପୂରଣ ଦାବିରେ ରାଜରାସ୍ତା ଅବରୋଧ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ମହିପୁର ପଞ୍ଚାୟତ ଅନ୍ତର୍ଗତ ମା ରାମଚଣ୍ଡୀ ଠାକୁରାଣୀ ଛକ ନିକଟରେ ବିଦ୍ୟୁତ କରେଣ୍ଟ ଲାଗି ଜଣେ 27 ବର୍ଷ ବୟସ ଯୁବକଙ୍କ ମୃତ୍ୟୁ ଘଟିଛି। ଯୁବକ ଜଣକ ହେଉଛନ୍ତି ମାଇଛେଳି ପଞ୍ଚାୟତ କୋଷକଟା ଗ୍ରାମର ପଦ୍ମଲୋଚନ ସାହୁ ଓରଫ ଟୁଲିଆ। ସେ ଦୋକାନ କରିବା ପାଇଁ ଭଡ଼ାରେ ନେଇଥିବା ଦୋକାନ ଗୃହର ସଟର ବନ୍ଦ କରୁଥିବା ବେଳେ କରେଣ୍ଟ ଲାଗି ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଏଥିନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା ଓ ପରିବାର ସଦସ୍ୟଙ୍କ ସମେତ ଗ୍ରାମବାସୀ କ୍ଷତିପୂରଣ ଦାବିରେ ରାମଚଣ୍ଡୀ ମନ୍ଦିର ଛକଠାରେ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରି ରାସ୍ତାରୋକ କରିଥିଲେ। ମହିପୁର ପୋଲିସ ଫାଣ୍ଡି ଅଧିକାରୀ ରମେଶ କୁମାର ଦେବତା ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ନୂଆଗାଁରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।